ସର୍ବପ୍ରଥମେ ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାସୁଦେବପୁରବାସୀ ଏବଂ ବିଶେଷ କରି ଇରମବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନର ଦାବି ଆମେ କରିଆସୁଥିଲୁ ଯେ ରକ୍ତତୀର୍ଥ ଇରମର ବିକାଶ ହଉ, ଡେଭଲପମେଣ୍ଟ ହଉ, ବ୍ୟୁଟିଫିକେସନ୍ ହଉ, ଗୋଟେ ଟୁରିଷ୍ଟ ସେଣ୍ଟର ହଉ, ଟୁରିଜିମ୍ କ୍ଷେତ୍ରରେ ଆଗକୁ ଯାଉ। ସେ ଦାବି ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରହଣ କରିକି ପୂରଣ କରିଛନ୍ତି। ଆମକୁ 3 କୋଟି 46 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଆମେ କରିଛୁ, ସେଇ 3 କୋଟି 46 ଲକ୍ଷ ଟଙ୍କାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ନଅଣ ପୋଖରୀରେ କରାଯିବ ଏବଂ ନଅଣ ପୋଖରୀର ବିକାଶ ଏବଂ ଇନୋଭେସନ୍, ବ୍ୟୁଟିଫିକେସନ୍ ମଧ୍ୟ କରାଯିବ। ଯେଉଁ ମିନାର ଅଛି, ଯେଉଁ ଶହୀଦ ହଲ୍ ଅଛି, ତାକୁ ମଧ୍ୟ ଆମେ ମୋଡ଼ିଫାଇ କରିବୁ, ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ। ଯେଉଁ ଶହୀଦ ପଡ଼ିଆ ଅଛି, ସେ ଶହୀଦ ପଡ଼ିଆର ମଧ୍ୟ ଡେଭଲପମେଣ୍ଟ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଶହୀଦ ସମାଧି ଯେଉଁ ଅଛି, ସେ ସମାଧିର ମଧ୍ୟ ଆମେ ଡେଭଲପମେଣ୍ଟ କରିବୁ। ସବୁଠୁ ବଡ଼ କଥା, ଯେଉଁ ପାଥ୍ we ଯାଇଛି, ଯେଉଁ ପଡ଼ିଆରୁ ରାସ୍ତାଟି ଯାଇଛି ସମାଧି ଯାଏଁ, ସେ ପାଥ୍ ୱେଟା ମଧ୍ୟ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏଇଟା ଗୋଟେ ଗର୍ବ କରିବାର କଥା ଏବଂ ବାସୁଦେବପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ସୁଖର କଥା, ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ଏବଂ ରକ୍ତତୀର୍ଥ ଇରମ, ଯେଉଁ ଗର୍ବର ସହିତ ଆମେ କହୁ ଯେ ଆମେ ରକ୍ତତୀର୍ଥ ଇରମ ମାଟିର ସନ୍ତାନ, ସେ ରକ୍ତତୀର୍ଥ ଇରମ ପୀଠ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଦେଖିବ ଏବଂ ଯଥେଷ୍ଟ ଡେଭଲପମେଣ୍ଟ ହେବ।